ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଝଗଡ଼ାର ସୂତ୍ରଧାର। ଝଗଡ଼ାର ସୂତ୍ରଧାର, ଅନେକ ଲୋକଙ୍କୁ ଦେଖିବେ ଗଣ୍ଡଗୋଳ ପଛରେ ଜଣଙ୍କର ହାତ ଥିବ, ସେଇ ସୂତ୍ରଧାର। ମାନେ ସବୁ ସେ ନାଟର ଗୋବର୍ଦ୍ଧନ, ସେ ଅଶାନ୍ତି କରାଏ, ଗଣ୍ଡଗୋଳ କରାଏ, ଚୁପ୍ ହେଇକି ଥାଏ। ସେ ଯେମିତି ସେ କିଛି କରିନାହିଁ, ସେ କିଛି ଜାଣିନାହିଁ, ଆଉ ସେ ଗୋଟେ ନିଜକୁ ବହୁତ ନିରୀହ ଭଳିଆ ଦେଖାଏ, କିନ୍ତୁ ସେ କ'ଣ ଥାଏ ନା, ସେ ଝଗଡ଼ାର ସୂତ୍ରଧାର। ପରିବାର ପରିବାର ମଧ୍ୟରେ, ମଣ୍ଡଳୀ ମଧ୍ୟରେ, ଅନୁଷ୍ଠାନ ମଧ୍ୟରେ, ଦାସ ଦାସମାନଙ୍କ ମଧ୍ୟରେ, ଭାଇ ଭଉଣୀ ମଧ୍ୟରେ ଜଣେ ଝଗଡ଼ା କରାଇବା ପାଇଁ ଥାଏ ସେ, ତାକୁ କୁହାଯାଏ ଝଗଡ଼ାର ସୂତ୍ରଧାର। ଏ ସୂତ୍ରଧାର କ'ଣ ହୁଏ, ଧୀରେ ଚୁପ୍ ହେଇକି ସବୁ ଦେଖୁଥାଏ, ଯଥେଷ୍ଟ କିଛି ଜାଣିନାହିଁ। ସବୁ ଝଗଡ଼ା ସରିଲା ପରେ ଧୀରେ ସେ ପଛରେ ଆସି ପଚାରେ, କ'ଣ ହେଲା, କ'ଣ ହେଲା, ମୁଁ ତ ଜାଣିପାରିଲି ନାହିଁ, ମୁଁ ତ ନଥିଲି। ଦେଖିଲା ବେଳକୁ ଏସବୁ କାହାଣୀର ସୂତ୍ରଧାର ସିଏ ଲେଖିଛନ୍ତି, ସ୍କ୍ରିପ୍ଟ ଲେଖିବା ଲୋକ ସିଏ, ଡାଇରେକ୍ଟର ସିଏ, ପ୍ରଡ୍ୟୁସର ବି ସେ ଥାଇପାରେ। ଏ ଗଣ୍ଡଗୋଳ କରିବା ପରେ ତାର ସବୁ ସମ୍ପୂର୍ଣ୍ଣ ହାତ ଥାଇପାରେ, କିନ୍ତୁ ସେ ଏମିତିକା ଦେଖାଏ ସଦିନ ସେ କିଛି ଜାଣିନାହିଁ। ପଢ଼ିବା ଟିକେ ତିତସ୍ ତାର ତିନି ପର୍ବ ଦଶ ପଦ ଏଗାର ପଦ ଲେଖାଯାଉଛି, ଯେଉଁ ଲୋକ ଭ୍ରାନ୍ତ ମତବଲାମ୍ବି ତାକୁ ଥରେ ଦୁଇଥର ଅନୁଯୋଗ କର, କଲା ଉତ୍ତାରେ ତାଠାରୁ ପୃଥକ ରୁହ। ଏହିପରି ଲୋକ ଯେ ପଥଭ୍ରଷ୍ଟ ହୋଇଅଛି ଓ ପାପ କରି ଆପଣାକୁ ଆପେ ଦୋଷୀ କରେ, ଏହା ତ ତୁମ୍ଭେମାନେ ଜାଣ। ଇଏ କ'ଣ କରେ, ଇଏ ନିଜେ ଭ୍ରାନ୍ତ ମତାବଲମ୍ବି ତାକୁ ଥରେ ଦୁଇଥର, କାରଣ ତାର ମତ ଅଲଗା, ତାକୁ ପ୍ରବେଶ କରାଇବେ ସର୍ବନାଶ କରିଦେବ। ସେ ନିଜେ ଭ୍ରାନ୍ତରେ ଥାଏ, ସେ ଅନୁଯୋଗ ଗ୍ରହଣ ବି କରେ ନାହିଁ, ତାକୁ ଧୀରେ ବିଦାୟ ଦେଇଦିଅନ୍ତୁ, ତାକୁ ମଝିରେ ପଶାନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏମାନେ ସୂତ୍ରଧାର, ସମସ୍ୟାର ମୂଳ ଏମାନେ ଅଟନ୍ତି। ପ୍ରଭୁ ଆପଣଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ, ଏପରି ଲୋକଠାରୁ ପୃଥକ ଥାଉ। ସେ ପାପ କରି ଆପଣାକୁ ଆପେ ଦୋଷୀ କରେ, ସେ ପାପ କରେ ନିଜେ ହିଁ ତା ନିଜକୁ ଦୋଷୀ କରେ, ଏହା ତ ତୁମେମାନେ ଜାଣ। ତେଣୁ ଏଇ ଯେଉଁ ଭ୍ରାନ୍ତ ମତାବଲମ୍ବୀ ମାନେ, ଏମାନଙ୍କର ମତ ଠିକ ନାହିଁ, ଏମାନଙ୍କ ଶିକ୍ଷା ଠିକ ନାହିଁ, ଏମାନଙ୍କ ଜୀବନ ଠିକ ନାହିଁ, ଏମାନଙ୍କ ଚରିତ୍ର ଠିକ ନାହିଁ, କେବଳ ଉପର ଠାଉରିଆ ଜୀବନ, କିନ୍ତୁ ଏମାନେ ସୂତ୍ରଧାର, ସବୁ ଅଶାନ୍ତିର ମୂଳାଧାର। ଏମାନେ ସାବଧାନ ହୋଇଥାନ୍ତି, ଏ ଝଗଡ଼ାର ସୂତ୍ରଧାର କିଏ, ଏ ଭ୍ରାନ୍ତ ମତାବଲମ୍ବୀ। ଆଜି ମଣ୍ଡଳୀ ମଧ୍ୟରେ ଅଶାନ୍ତି କାହିଁକି ହେଉଛି, ଏମାନେ ଭ୍ରାନ୍ତ ଶିକ୍ଷା ଆଣି ପଶାଇ ଦେଇଛନ୍ତି, ଯଦ୍ୱାରା ମଣ୍ଡଳୀ ମଧ୍ୟରେ ଗୋଟେ ବିଚ୍ଛେଦ ବିଭେଦ ଦେଖାଯାଉଛି। କିଛି ଲୋକ ତାଙ୍କ ଶିକ୍ଷାକୁ ଗ୍ରହଣ କରୁଛନ୍ତି, କହୁ ନାହିଁ ନା ସେ ଆଜ୍ଞା ଠିକ, ସେ ଠିକ କଥା କହୁଛନ୍ତି, କିନ୍ତୁ ବାଇବେଲ ସମସ୍ତ କଥା କହୁନାହାନ୍ତି। କାରଣ ଯେଉଁମାନେ ଠିକ ଠିକ ବୋଲି କହୁଛନ୍ତି, ଏମାନେ ବାକ୍ୟ ଜାଣିନାହାନ୍ତି, ଏମାନଙ୍କ ସେ ଫୁସଲେଇ ପକେଇଛି, କଥାରେ ଧରିଛି, କଥା ଛଳରେ ତାଙ୍କ କଥା ଭଲ ଲାଗିଛି, ନୂଆ ଲୋକ ସେ, ସେ ନୂଆ କୌଶଳରେ ଆସିଛି, ଯୁବା ଲୋକ ସେ, ସେ ଟିକେ ଆଜିର ମଡ଼ର୍ନ ଅନୁସାରେ ସେ ଲୋକମାନଙ୍କୁ କେମିତି କ୍ୟାପଚର କରିବା ଜାଣିଛି। ଏ ଭ୍ରାନ୍ତ ମତାବଲମ୍ବୀ ମାନଙ୍କୁ ଆମେ ପଶେଇ ଥାଉ, ସେମାନଙ୍କଠାରୁ ପୃଥକ ହେବା ଦରକାର। ଆମେ ପୃଥକ ହେବୁ କ'ଣ, ଆମେ ପ୍ରଶ୍ରୟ ଦେଉଛୁ, ପୃଥକ ନ ହେଇକି ଆମେ କ'ଣ କରୁଛୁ, ପ୍ରଶ୍ରୟ ଦେଉଛୁ ସେମାନଙ୍କୁ, ଆମେ ସୁଯୋଗ ଦେଉଛୁ ଆମ ନିଜର କ୍ଷତି କରିବା ପାଇଁ। ଏଠି ଆମେ ଦେଖୁଛୁ ପ୍ରିୟ ଭାଇ ଭଉଣୀମାନେ, ଏମିତିକା ଲୋକମାନେ ପଥଭ୍ରଷ୍ଟ ହୋଇଛନ୍ତି, ପଥଭ୍ରଷ୍ଟ ହୋଇନାହାନ୍ତି, ପାପରେ ପଡ଼ିଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ବାଟରେ ନିଅନ୍ତି। ଏମାନେ ସବୁ ଗଣ୍ଡଗୋଳ ମଣ୍ଡଳୀରେ, ଅନୁଷ୍ଠାନରେ, ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଏ ଗଣ୍ଡଗୋଳର ସୂତ୍ରଧାର ଏଇ ଭ୍ରାନ୍ତ ମତାବଲମ୍ବୀ। ସେମାନଙ୍କ ଭ୍ରାନ୍ତ ମତ ସକାଶେ ମଣ୍ଡଳୀର ସମସ୍ୟା, ଅନୁଷ୍ଠାନର ସମସ୍ୟା, ପରିବାରଗୁଡ଼ିକର ମଧ୍ୟ ସମସ୍ୟା।
ए भ्रांत शिक्षा को ग्रहण कला पर कौन हुए जने एटा को ठीक कहत जने भूल बोली कहत जने ग्रहण करबो जने ग्रहण करबो अनेके भ्रांत शिक्षा दौछन सत कथा किंतु देखेउछन कि धार्मिक भलिया सत्य शिक्षा देला बोली आ लोक माने सादर ग्रहण करछन जने लोक जदि बाइबल ठीक रे जानि नांती बाइबल सत्य सत्य जानि नांती से जदि भक्त हि जीव रातराती तेणु प्रभु को पाइला परे अनेक को अपन देखिबे से माने कहारी ना कहारी वशवर्ती हि जाउछन नवजात शिशु तुल्य पारमार्थिक अमिश्रित दुग्ध पान करशु अवस्था कि बयस आम समस्त शिक्षा को बारी पारिबार अच्छे भ्रांत शिक्षा को जानी पारिबार अच्छे आम सचेतन रहा दरकार आज प्रार्थना करवा जपरी आम जीवन यार प्रभाव रक्षा पाई एम होंगे झगड़ार सूत्रधार गुड़े समस्या एम द्वारा हुए आज मंडली भांगी जा अनुष्ठान भांगी जाइछि सेवा कार्य नष्ट हो जाइछि सेवक माने निंदित होइछन्ति एई मानकर ए माने सूत्रधार अनेक को मथरे विच्छेद विभिन्नता सृष्टि करिया पाए ए माने सूत्रधार आज सुजोग अछि आपण को जीवन को समीक्षा करिया प्रश्रय दिउतु ने ए माने झगड़ा सूत्रधार अनेक जानिला परे मध्य ए माने भ्रांत बोली जानिला परे मध्य लोक माने सहन को प्रश्रय देबा को आरंभ करिछ आज बेल अच्छी आपंपाई आज सुजोग अच्छी एम को चिन्हवाई ए झगड़ार सूत्रधार एम सभा समिति को आसती शिक्षा दिखती मंडली प्रधान आसन बसंती कि तो शिक्षा भ्रांत दिखती जहाद्वारा आज मंडली मध्य शिक्षा को नहीं विभ्रांत सृष्टि सेवक मान विभ्रांत सृष्टि अनेक प्रकार समस्या देखा प्रभु आज आपण को अनुग्रह करूँ ए कथा बुझापी आसतु प्रार्थना कर अनुग्रह कर पिता परमेश्वर आप दास भाव में प्रार्थना करुँ सहित परमेश्वर अनुग्रह करूँ प्रभु आम जपरी यही सूत्रधार मान को चिन्ह पार एम सचेतन रही पार ए अनुग्रह कर हे प्रभु परमेश्वर बलका सब चिंतार भार आप रखिली दुआ गढ़ई निम पुओ झी मान को प्रकार भ्रांत शिक्षा रक्षा करूँ निरीह कमलमती विश्वासी मान को प्रभु आप रक्षा करूँ दया करूँ प्रभु एम द्वारा जो झगड़ा सृष्टि होनुष्ठान मंडली मध्य तही उपरे प्रभु जयलाभ करने साय कर आदर महिमा गौरव जुगे जुगे आपड़ प्रार्थना मोर प्राणर प्रिय जीशु नाम मागिली आमीन आमीन प्रभु आपण मान प्रत्येक को बाहुल रूप आशीर्वाद करूँ नमस्कार विदाय दिखा।